ଏ 2 ଘଣ୍ଟା ଧ୍ୟାନ କରିଦେଲେ ଦିନ ଭିତରେ ଆମ କ'ଣ ଏଇ ପରିଶ୍ରମର ଫଳ ଆମକୁ ଯାହା ମିଳିବ ଆମ ମନ ସନ୍ତୁଷ୍ଟ ହୋଇଯିବ। 22 ଘଣ୍ଟା ଭୌତିକ ଜଗତରେ ମନ ରହିବ, 2 ଘଣ୍ଟା ଆଧ୍ୟାତ୍ମିକ ଜଗତରେ ମନ ରହିବ। କାହାର ପ୍ରଭାବ ବେଶୀ ମନ ଉପରେ ପଡ଼ିବ ଦେଖନ୍ତୁ। ଯଦି ସକଳ ଦେହି ନାରାୟଣ ବସନ୍ତି ଅନାଦି କାରଣ, ଯଦି ରିଏଲାଇଜେସନ୍ ହେଉନି କ'ଣ ପାଇଁ ହେଉନି? ତା ମୂଳରେ କାରଣ ହେଉଛି ଆମର ମନ ଶୁଦ୍ଧି ହେଇନି, ଆମ ମନ ନିର୍ମଳ ହେଇନି, ଆମ ମନ ପବିତ୍ର ହେଇନି, ଆମ ମନ ଜୀବବୋଧ ଅବସ୍ଥାରେ ରହିଯାଇଛି, ଆମ ମନ ଆତ୍ମବୋଧ ଅବସ୍ଥାକୁ ଯାଉନାହିଁ। ତେଣୁ କେଉଁଦିନ ଏତେ ଏତେ ବର୍ଷ ଆପଣମାନଙ୍କୁ ହେଲାଣି ଏପର୍ଯ୍ୟନ୍ତ ମନ ସାତ୍ତ୍ୱିକ ଭାବାପନ୍ନ ହେଇନି। ସତ୍ୱଗୁଣର ଅଧିକାରୀ ଆମେ ହେଇନେ। ଆମେ ଈଶ୍ୱରକୁ ଜାଣିବା କେମିତି? ଭାଗବତରେ ଲେଖା ଅଛି, ତ୍ରିଗୁଣ ସଙ୍ଗେ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେ। ତେଣୁ ଆମ ତ୍ରିଗୁଣ ସଙ୍ଗକୁ ଆମେ ତ୍ୟାଗ କରିପାରିଲେଣି? ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ ସେଟା ଆମର ସଂସ୍କୃତି ନୁହେଁ, ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ। ନିଶ ରଖିବାଟା ଆମର ସଂସ୍କୃତି ନୁହେଁ, ନିଶ ରଖୁଛେ। ବୁଟ୍ ଜୋତା ମୋଜା ମୋଡ଼େଇବା ଆମର ସଂସ୍କୃତି ନୁହେଁ, ଆମେ ମୋଡ଼ଉଛେ। ଆମର କ'ଣ ଧୋତି ପିନ୍ଧିବା, ଜାମା ପଞ୍ଜାବୀ ପିନ୍ଧିବା, ସାର୍ଟ ପିନ୍ଧିବା, ସାତ୍ୱିକ ଖାଦ୍ୟ ଟିକେ ଖାଇବା, ଆଉ ଈଶ୍ୱରଙ୍କୁ ଧ୍ୟାନ ଜପ କରିବା? ଆମର ଏଇ ବୋଧ ଆମର ଅବସ୍ଥା ଆସୁନାହିଁ। ତେଣୁ ସାଧନାରେ ବସୁ ବସୁ ବହୁତ ସାଧକ ଭାବନ୍ତି ଆମର କାହିଁକି ଧ୍ୟାନ ହେଲା ନାହିଁ। ତମେ ଅନେକ ଜନ୍ମ ଧରି ଜନ୍ମ ହେଇଛ, ଲକ୍ଷ ଲକ୍ଷ ଥର କି କୋଟି କୋଟି ଥର, ସେ କୋଟି କୋଟି ଥର ବୃତ୍ତି ତମ ଭିତରେ ହିଁ ଅଛି। ସେ ବୃତ୍ତି ଯେତେ ସାଧନା କରିବ ସେତେ ତମ ଭିତରେ କ'ଣ ହେବ, ବାହାରିବ। ଯେମିତି ଲୁଗାଟାକୁ ଫାଷ୍ଟ ସଫା କଲେ ସାବୁନ ମାରିକି ଆଗ ତାର କ'ଣ ବାହାରେ, ତାର ମଳି ଅଂଶ ବାହାରେ, ତା ମଳିଗୁଡ଼ା ବହୁତ ବାହାରିଲା ପରେ ତାପରେ ଲୁଗାଟି ସଫା ହେଇଯାଏ ଏବଂ ଲୁଗାଟି କ'ଣ ହୁଏ ନା ଆଉ ପୁରା ଚିକଣ ସଫା ହେଇଯାଏ। ସାବୁନ ମାରିଲେ ଧଳା ଫେଣ ବାହାରେ, ତାର ମଳି ଚାଲିଯାଏ। ଯେତେବେଳେ ଆପଣ ସାଧନା ଆରମ୍ଭ କରିବେ ଆପଣ ଭିତରେ ଯେଉଁ ବିରୋଧୀ ଶକ୍ତି ଅଛି, ନେଗେଟିଭ ପାୱାର ଅଛି, ସେ ପ୍ରବଳ ମାତ୍ରାରେ ଆପଣ ଭିତରେ ବାହାରିବ ଏବଂ ଆପଣ ମନକୁ ଏଭଳି ଭାବରେ ଡାଇଭର୍ଟ କରିଦେବ, ଆପଣଙ୍କୁ ଏଭଳି ଭାବରେ ନକାରାତ୍ମକ ଚିନ୍ତାଧାରା ଆପଣ ଭିତରେ ସୃଷ୍ଟି କରାଇଦେବ, ଆପଣ ଆଉ ସାଧନା କରିବା ପାଇଁ ଇଚ୍ଛା କରିବେ। ଆରେ ଧ୍ୟାନ କରୁ କରୁ ତ ଏତେ କଥା ବାହାରୁଛି, ଆଉ କି ଧ୍ୟାନ କରିବି? କିନ୍ତୁ ଗୁରୁଙ୍କ ପାଖରେ ବସିଲେ ଗୁରୁ ବୁଝେଇଦେବେ ତୁମକୁ ଯେଉଁ ଟେକ୍ନିକ୍ ଦିଆଯାଇଛି, ତୁମେ ସେ ଟେକ୍ନିକ୍କୁ ପ୍ରାକ୍ଟିସ୍ କର। ତୁମେ କେବେ ପରାବସ୍ଥା ପାଇଁ, ଶୂନ୍ୟ ଅବସ୍ଥା ପାଇଁ ତୁମେ କେତେବେଳେ ଚେଷ୍ଟା କର ନାହିଁ, ସେଇଟା ମନକୁ ମନ ସୃଷ୍ଟି ହେବ। ତୁମେ ସାଧନା କରି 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 ଚାଲ ଏବଂ ସବୁବେଳେ ଭାବ, ହେ ପ୍ରଭୁ ଏ ମନରେ କେବଳ ତୁମ ବ୍ୟତୀତ ଆଉ କେହି ନ ଆସନ୍ତୁ, ଆଉ ମୋ ଭିତରେ ଯେଉଁ ରାକ୍ଷସ ବୃତ୍ତି ରହିଛି ସେ ରାକ୍ଷସ ବୃତ୍ତି କ'ଣ, ମୁଁ ଆଉ ମୋର ଭାବଟା କେମିତି ଚାଲିଯାଉ। କେବଳ ତମ ପାଖରେ ମନ ରହିଲେ ମୁଁ ମୋର ଭାବଟା ଚାଲିଯିବ, ମୁଁ ଯେତେ ଚେଷ୍ଟା କଲେ ମୋ ଭିତରୁ ମୁଁ ମୋର ଭାବଟା ଯିବ ନାହିଁ। ଦେଖୁନାହାନ୍ତି କେତେ ଦିନ ଆପଣ ଚେଷ୍ଟା କଲେଣି ଆପଣ ଭିତରୁ ମୁଁ ମୋର ଭାବଟା ଗଲାଣି? କେତେଥର ଆଲୋଚନା ଶୁଣିଲେଣି ଏଇ ଧ୍ୟାନ ମନ୍ଦିରରେ, 20 ବର୍ଷ ସତ୍ସଙ୍ଗ ହେଲାଣି ଆପଣ ଶୁଣିଲେଣି, କେତେ ପରିମାଣରେ ଆପଣ ଭିତରୁ ମୁଁ ମୋର ଭାବ ଚାଲିଯାଇଛି, କେତେ ପତଳା ହେଇଯାଇଛି ଏବଂ କହିଲା ବେଳେ ମୋ ଭିତରେ ମୁଁ ମୋର ଭାବ ଅଛି କି ନ ଅଛି ତ ଜାଣିପାରୁଛନ୍ତି? ତେଣୁ ସରଳତା ନାହିଁ, ବିନୟ ଭାବ ନାହିଁ, ନମ୍ରତା ନାହିଁ, ସେବା କରିବାର ମନବୃତ୍ତି ନାହିଁ, ଆଉ ସମର୍ପଣ ତ ମୂଳରୁ ଫାଷ୍ଟରୁ ସେ ଭାବ ନାହିଁ। ବସି କ୍ରିୟା ଅଭ୍ୟାସ କ'ଣ ଟିକେ ସୁସା ହେଇଗଲେ କ୍ରିୟା ଅଭ୍ୟାସ କରିଦେଲେ, ପୁଣି ସିଷ୍ଟମେଟିକ୍ ନୁହେଁ, ପୁଣି ଘଣ୍ଟା ଘଣ୍ଟା ନୁହେଁ,
ଯଦି ପେଟ ପୋଷଣ ପାଇଁ ଉଦର ପୋଷଣ ପାଇଁ ଏତେ ଘଣ୍ଟା ପରିଶ୍ରମ ପରେ ଆମକୁ ଅଭାବ ହେଉଛି ଭୌତିକ ଜଗତର ଟଙ୍କା, ତେଣୁ ଆଧ୍ୟାତ୍ମିକ ଜଗତର ଧନ ପାଇଁ ବା ଜ୍ଞାନ ଲାଭ ପାଇଁ ବା ସିଦ୍ଧି ପାଇଁ ହେଲେ ଆମକୁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ? ଏଇ 2 ଘଣ୍ଟା ଧ୍ୟାନ କରିଦେଲେ ଦିନ ଭିତରେ ଆମ କ'ଣ ଏଇ ପରିଶ୍ରମର ଫଳ ଆମକୁ ଯାହା ମିଳିବ ଆମ ମନ ସନ୍ତୁଷ୍ଟ ହୋଇଯିବ? 22 ଘଣ୍ଟା ଭୌତିକ ଜଗତରେ ମନ ରହିବ, 2 ଘଣ୍ଟା ଆଧ୍ୟାତ୍ମିକ ଜଗତରେ ମନ ରହିବ, କାହାର ପ୍ରଭାବ ବେଶୀ ମନ ଉପରେ ପଡ଼ିବ? କାହାର ପ୍ରଭାବ ବେଶୀ ମନ ଉପରେ ପଡ଼ିବ? 2 ଘଣ୍ଟାର ପ୍ରଭାବ ପଡ଼ିବ ନା 22 ଘଣ୍ଟାର ପ୍ରଭାବ ମନ ଆମ ଉପରେ ପଡ଼ିବ? 2 ଘଣ୍ଟାର ପ୍ରଭାବ ପଡ଼ିବ? 2 ଘଣ୍ଟା ଧ୍ୟାନ କଲେ, ଧ୍ୟାନ ନୁହେଁ 2 ଘଣ୍ଟା କ୍ରିୟାଭ୍ୟାସ କଲେ, ଗୋଟେ ମିନିଟ୍ ଧ୍ୟାନ ହେଇପାରେ ନ ହେଇପାରେ, ଗୋଟେ ମିନିଟ୍ ଧ୍ୟାନ ହେଇପାରେ ନ ହେଇପାରେ। ଗୁରୁଦେବ କହୁଥିଲେ 5 ମିନିଟ୍ ଧ୍ୟାନ ସଫିସିଏଣ୍ଟ, ଆମେମାନେ ବୁଝିପାରୁନଥିଲୁ 5 ମିନିଟ୍ ଧ୍ୟାନ ସଫିସିଏଣ୍ଟ, 2 ମିନିଟ୍ସ ଧ୍ୟାନ ସଫିସିଏଣ୍ଟ। ବହୁତ ବର୍ଷ ପରେ ଆମେ ବୁଝିପାରିଲୁ ଗୁରୁଙ୍କର ବାକ୍ୟ 2 ମିନିଟ୍ସ ଇଜ୍ ସଫିସିଏଣ୍ଟ। ମନ ହଜିଯିବ ଆପଣ ଜାଣିନାହାନ୍ତି, ଆପଣ ଥଟ୍ଲେସନେସ୍ ଷ୍ଟେଜ୍କୁ ଚାଲିଯାଇଛନ୍ତି, ଶୂନ୍ୟ ଅବସ୍ଥାକୁ।